ଅଞ୍ଚଳର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ନ୍ୟୁ ଶ୍ରୀପାଣୀଙ୍କୁ ପଚାରିବାରୁ ଏ ସମ୍ପର୍କରେ ସେ ଅବଗତ ଅଛନ୍ତି। ତଦନ୍ତ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଡକ୍ଟର ନ୍ୟୁ ଶ୍ରୀପାଣୀ, ମେଡିକାଲ ଅଫିସର ସେଠି ବାଲିଆପାଲ। ଦେଖନ୍ତୁ, ସେ ବିଷୟରେ ତ ଆମେ ଆଜି ଅବଗତ ହେଲୁ, ଆଣ୍ଡ ଟୀକା ନେବା ପାଇଁ କି ନମ୍ବର କରିବା ପାଇଁ ସେମିତି କିଛି ପଇସା ନେବାର କିଛି ପ୍ରୋଭିଜନ ନାହିଁ। ଏଇଟା ଗୋଟେ ଫ୍ରି ଭ୍ୟାକ୍ସିନେସନ ଡ୍ରାଇଭ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆଉ ସବୁଠି ଏଇଟା ଫ୍ରିରେ ହିଁ ଦିଆହେଉଛି। ବାକି ଯେଉଁ ପ୍ରତାପପୁରରେ ଯେଉଁ ନ୍ୟୁଜ୍ଟା ଆମେ ଜାଣିଲୁ, ସେ ବିଷୟରେ ଆମେ କିଛି ଗୋଟେ କମିଟି କରିକି ଇଣ୍ଟରନାଲ ଇନକ୍ୱାରି ପାଇଁ କରିଛୁ, ଆଣ୍ଡ ଆମ କନ୍ସର୍ନ ହାୟର ଅଥରିଟିଜ୍କୁ ବି ସେ ବିଷୟରେ ଜଣାଇଛୁ, ଆଣ୍ଡ ଯେମିତି ହେଲେ ଗୋଟେ ନେସେସରି ଷ୍ଟେପ୍ସ ନିଆହେବ। ଆକ୍ଚୁଆଲି ଆମେ ସେଇ ଯେଉଁ ଘଟଣା ପାଇଁ ଯିଏ ଅଛନ୍ତି ଇନଭଲ୍ଭ ଯେଉଁମାନେ, ତାଙ୍କୁ ଗୋଟେ ଏକ୍ସପ୍ଲାନେସନ୍ ମଗାଇଛୁ ଅବାଉଟ୍ ଦି ସିଚୁଏସନ୍, ମାନେ କେଉଁ କାରଣରୁ ସେମିତି ହେଲା, ଆଣ୍ଡ ସେମାନେ ଦେଇସାରିଲା ପରେ ଆମେ ଏଇଟା କନ୍ସର୍ନ ଅଥରିଟିଜ୍କୁ ଜଣାଇବୁ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।